ଓଡ଼ିଶା ଯାତ୍ରା ପାର୍ଟିର ଦୈତାରୀ ପଣ୍ଡାଙ୍କ ନାମକ ଜଣେ ବ୍ୟକ୍ତି ନୂଆ କରି ବିଜେଡି ମିଶିଥିବା କଳାକାର କହିଲେ, ହଠାତ୍ ନବୀନ ବାବୁ ହେଲେ ଓଡ଼ିଶାର ଜଗନ୍ନାଥ। ଦୈତାରୀ ବାବୁ ବଡ଼ ବିନମ୍ବର ସହିତ ଅଗଣିତ ଦର୍ଶକଙ୍କ ସାମ୍ନାରେ କହିବା ପାଇଁ ଚାହୁଁ, ଜଗନ୍ନାଥ କ'ଣ ସହଜ ଭାବୁଛନ୍ତି ଆପଣ? ଯଦି ନବୀନ ପଟ୍ଟନାୟକଙ୍କୁ ନେଳି ବୋଳି ଧନୁଶର ଧରେଇଦେବେ, ତାହେଲେ ସେ ହୁଏତ ରାମ ହୋଇଯାଇ ପାରନ୍ତି। ପାଣ୍ଡିଆନ ବାବୁଙ୍କ ବେକରେ ସାପ ଗୁଡ଼େଇ ଦେବେ ଏବଂ ତାଙ୍କୁ ଛିଡ଼ା କରାଇ ଦେବେ, ତାଙ୍କ ମୁଣ୍ଡରେ ଜଟା କରିଦେବେ, ସେ ହୁଏତ ମହାଦେବ ହୋଇଯାଇ ପାରନ୍ତି। ଆପଣ ନିଜେ ଏକ ବଂଶୀ ଧରି ଛିଡ଼ା ହୋଇଯିବେ। ଆପଣ କୃଷ୍ଣ ହୋଇ ବଂଶୀ ଫୁଙ୍କିଲେ ଆପଣ ହୁଏତ କୃଷ୍ଣ ହୋଇଯାଇ ପାରନ୍ତି। ହେଲେ ଜଗନ୍ନାଥ ହବାକୁ ଅଣ୍ଟା ତଳକୁ କଟା ହେବ, ଅଧା ହାତ କଟା ହେବ, ଦୁଇଟା କାନ କଟା ହେବ, ଆଖି ପତା କଟା ହେବ, ଓଠ କଟା ହେବ, କେତେ କ'ଣ ହେଲେ ଜଗନ୍ନାଥ ଯେତିକି ସରଳ ସେତିକି ଜଟିଳ। ଆପଣ ଯେଉଁ ଚାମଚାଗିରି, ଯେଉଁ ତେଲମରା କଥା କହିଲେ, ଟେକା ପେଲା କଥା ନାହିଁ କହି, କାରଣ ଆପଣ ନୂଆ ଡାହାଣୀ। ନୂଆ ଡାହାଣୀ ଯେତେବେଳେ ଘୁଅ ଖାଏ, ସେ ବହୁତ ଘୁଅ ଚରିଯାଏ ଏବଂ ଆପଣ ନୂଆ ଘୁଙ୍ଗୁର ବାନ୍ଧୁଥିବାରୁ ନୂଆ ନୂଆ ଡେଇଁ ନାଚୁଛନ୍ତି। ତାପରେ ଦ୍ୱିତୀୟ କଥା, ଯିଏ ଆମର ରହିଲେ ଭିକେ ପାଣ୍ଡିଆନ, ଯିଏ ନବୀନ ବାବୁଙ୍କର ଘର ଲୋକ, ତାଙ୍କର ସବୁଠୁ ଅନ୍ତର ଲୋକ ହେଉଛନ୍ତି ଭିକେ ପାଣ୍ଡିଆନ। ତାଙ୍କ ପାଖରେ କାମିଆ ଜାନି ଭଳି ରମ୍ଭା, ଉର୍ବଶୀ, ମେନକା ଭଳି ଉର୍ବଶୀ ଅଛନ୍ତି। ଆଉ ଆପଣଙ୍କ ଜଗନ୍ନାଥ ବୋଲି କ'ଣ କହିବେ? ଅଲିଉଡ଼ରୁ ଗୁଲସନ କୁମାର, ଅକ୍ଷୟ କୁମାର ଓହ୍ଲେଇ କହିବେ ଯେ ନାହିଁ, ଓଡ଼ିଶାର ଜଗନ୍ନାଥ ହେଲେ ନବୀନ ପଟ୍ଟନାୟକ। କିନିଆ ଜାନିର କମାଲ, ଏ କିନିଆ ଜାନିର କମାଲ। କେତେ ଲୋକ ଆସୁଛନ୍ତି ଜଗନ୍ନାଥ କହି, ତାଙ୍କ ପାଖରେ କିନିଆ ଅଛି, ତାଙ୍କ ପାଖରେ କିନିଆ ଅଛି, ତାଙ୍କ ପାଖରେ ସରଦା ଅଛି, ତାଙ୍କ ପାଖରେ ଟିକିଲି ଅଛି, କେତେ କଣିକା ଅଛି ତାଙ୍କ ପାଖରେ ଖାଇବା ପାଇଁ। ଗୋଟିଏ ଗୋଟିଏ କଣିକା ବେଳ ଆସିଗଲା, ଯେତେବେଳେ ଯେଉଁ ରାକ୍ଷସ ତାଙ୍କୁ ନିଜର ଭଗବାନ କହିଛନ୍ତି, ସେ ରାମ ସାଙ୍ଗେ ରାବଣ, କଂସ ସାଙ୍ଗେ କୃଷ୍ଣ ଏବଂ ଜଗନ୍ନାଥଙ୍କ ସହିତ ଭିକେ ପାଣ୍ଡିଆନ ଆଉ ନବୀନ ପଟ୍ଟନାୟକଙ୍କ ଭଳି ସେ ଆଗକୁ ପଡ଼ିବେ ବଳି। ଧନ୍ୟବାଦ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ। ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରିବେ।